ଥିଲା, ଆର ବର୍ଷ ସେମିତି ଆସିକିରି ମୋତେ ହଇରାଣ କରିଥିଲା, ଏବେ ବର୍ତ୍ତମାନ ମୋ ଜାଗାରେ ଘର କରିଦେଇଛନ୍ତି, ମୋ ଜାଗାରେ ମୁଁ ସେଥିପାଇଁ ଆଜିକି 8 ବର୍ଷ ହେଲା ହାଇକୋର୍ଟରେ ପକାଇଥିଲି। ହାଇକୋର୍ଟରେ ପକାଇଲା ପରେ ମୋ ଫେର୍ରେ ଆସି ହାଇକୋର୍ଟରୁ ହାଇକୋର୍ଟରୁ ଆସିଛି 6 ମାସ ଭିତରେ ତହସିଲଦାରଙ୍କ ପାଖକୁ, ଆଉ ସେଇଟା ଗୋଟେ ସେଟଲମେଣ୍ଟ କରିବା ପାଇଁ। ମୁଁ ସେଟଲମେଣ୍ଟ କରିବା ପାଇଁ ବୋଲିକିରି ସିଏ 15 ଦିନ ଦେଇଥିଲେ, ମୁଁ ଶୀଘ୍ର ଦେଇଦେଲି ଯାହା ଗୋଟେ ସେଟଲମେଣ୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୋତେ ହାଇକୋର୍ଟର ଯେମିତି କପି ମିଳିଲା ମୁଁ ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଆଣିକି ଦେଲୁ। ଦେଇସାରିଲା ପରେ 6 ମାସ ବିତିଯିବ ହୋଇଟି, ଏବେ କିନ୍ତୁ 4 ମାସ ହେଲା। 4 ମାସ ଭିତରେ ଗୋଟେ ଷଡ଼ଯନ୍ତ୍ର କରି BMC ମୋ ପାଇଁ ବୋଲିକିରି ମୋ ସାଙ୍ଗରେ ମୋତେ ଗୋଟେ ଖେଳ ଖେଳୁଛି। କିନ୍ତୁ ଆଜ୍ଞା, ମୋ ଜାଗାରେ ସିଏ ଘର କରିଛନ୍ତି, ସେ ଘର କଥା ତାଙ୍କ ଲେଖା ବୁଝନ୍ତୁ। ମୋର ଜାଗା, ମୋ ଜାଗାରେ ଯେଉଁ ଘର କରିଛନ୍ତି କି ମୋ ଜାଗା ମୁଁ ମାଗୁଛି, ମୋର ସେଟଲମେଣ୍ଟ କରାଯାଉ, ମୋ ଜାଗା ମୋତେ ଫେରାଯାଉ। ଗୋସାଇ ନୂଆ ପଲିସି କ'ଣ କଲେ, ଆସିଲେ ବୁଲିକିରି ଗୋଟେ ଗ୍ୟାରେଣ୍ଟ ମାରି ପଳେଇଲେ, ତା ସିଏ ହେଲେ ମଧ୍ୟ ଗୋଟେ ଦେଲା, କ'ଣ କଲେ, କିଛି ନାହିଁ। ଏବେ ଗୋଟେ ବର୍ଷଟେ ବିତିଗଲା, ତପସ୍ୱିନୀ କେସ୍ରେ ଧାରଣାରେ ବୋଇଥିଲି, ସେଇଠୁ ଆସିଲା ବେଳୁ ମୁଁ ଏ ଘରେ ଥିଲି। ଏ ପ୍ରକାର ଝିକା ଝିକି ଇଟଣ ଆଟଣି ବହୁତ ନାନାଦି ପ୍ରକାର କଲେ, ଏଡ଼ ବଡ଼ କେସ୍ ଗଲା କୁଆଡ଼େ। ସେମାନେ କ'ଣ ସରକାର ଚଲାଉଛନ୍ତି ବୋଲି ତାଙ୍କ ପାଇଁ କିଛି ନାହିଁ, ମୁଁ ଗୋଟେ ସମାଜ ସେବା କରୁଛି ବୋଲି ମୋ ପାଇଁ, ଏଇଟା ଗୋଟେ ଲଜ୍ଜା କଥା ଆଜ୍ଞା। ମୁଁ ଗୋଟେ ସିନିୟର ସିଟି, ଆଉ ସେଥିରେ ଯଦି ମୋତେ କ୍ରିମିନାଲ ସଜାଇବେ ମୁଁ ସେଇଟାକୁ ମାନିବାର ନାହିଁ। ଏଇଟା ତଦନ୍ତ କରାଯାଉ, ତଥ୍ୟ ଅଣାଯାଉ, ତାପରେ ମୁଁ ତ ଅଛି ନା, ସେଟଲମେଣ୍ଟ କଲେ ମୋର ଜାଗା ମୋତେ କେମିତି ଦିଆଯିବ। ମୁଁ ତ ହାଇକୋର୍ଟରେ ଧରିକିରି ବସିଛି ଅର୍ଡ଼ର। ଗୋସାଇ ନୂଆ ଗାଁ ପୋଲିସ ମୋତେ କହିଥିଲା ଡାଇରେକ୍ଟ ତୁମେ ଅର୍ଡ଼ର ଆଣ, BMC କହିଥିଲା ଅର୍ଡ଼ର ଧରି ଆସ, ଏଇଠି ଅର୍ଡ଼ର ଧରିକିରି ଆସିଲି। ଏ ଅର୍ଡ଼ରକୁ ନ ଦେଖିକିରି ଡାଇରେକ୍ଟ ଗୋଟେ କେସ୍ ଡରିକିରି କେସ୍ ଗୋଟେ ଦେଇଦେଲେ, କାହିଁକି ବିଜୁ ବାବୁ ଆଜିକି 30 ବର୍ଷ 40 ବର୍ଷ ହେଇଛି।